କଡ ବସିଛି ଡାଳରେ ଡାଳରେ ତମ ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ଗୋଟେ କଲ୍ କଲାଣି। ହ୍ୟାଲୋ ଭାଇ ନମସ୍ତେ, ଭଲରେ ଥିବେ ସମସ୍ତେ? ତ ବାହାଘରଟି ସରିଯାଇଛି, ମାଇଁ ଆସି ଅଛନ୍ତି ଘରଠି, ଆଉ ଆଜିର ବ୍ଲଗ୍ଟିକୁ ଆଗକୁ ବଢ଼ାଇବା। ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ, ତେବେ ଚାଲନ୍ତୁ ଆଗକୁ ଯିବା। ବ୍ଲଗ୍ ସକାଳ ଯାଇ ରାତି ହେଲାଣି, ବ୍ଲଗ୍ କରିବାକୁ ଭୁଲି ଯାଇଥିଲୁ, ଆଉ ବାହାଘରର ଗୋଟେ ଏବେ ଗୋଟେ କ'ଣ ଗୋଟେ କର୍ମଟେ ଚାଲିଛି, ଆମେ ତ ଜାଣିନୁ କି କର୍ମଟା ନାଁଟା, କିନ୍ତୁ ଏବେ ଦେଖୁ। ଆଲୋ ଝିଅ, ଏମିତି କ'ଣ ପକଉଛ? ଭଲ ଲାଗି ପକା ଆମ ପୁଅକୁ ଯେ ମୁଣ୍ଡିଆ ମାରିକି ସବୁ ଥୋଇଦେଇକି ଯା ଯା ଯା। କିଏ ଖଟରେ ଶୁଅନ୍ତି, କିଏ ତଳେ ଶୁଏ, ଗୋଟେ ଲୋକ ଆମର ଦିଅନ୍ତୁ ପୁରା ପରିମାଣ ଦେଖନ୍ତୁ, ଏଇଟା ଗୋଟେ ଲୋକ ଟୋଟାଲ ପାହାଚରେ ଶୋଇଛି, ତା ଗୋଡ଼ ହେଇଟି ଏପଟେ ଚାଲିଛି ଆମର ଷ୍ଟେଜ୍, ସରି ଷ୍ଟେଜ୍ ଏଇଠି ଦେଖାଇଦେଉଛି ମୁଁ, ଏଇ ଦେଖ ସେପଟେ ଦେଖନ୍ତୁ ଷ୍ଟେଜ୍ ବନ୍ଧା ସରିଲାଣି, ଏଠି ଆମର ଆଉ ପ୍ରିପାରେସନ ହେଇଗଲାଣି, ଆଉ ଏପଟେ ଗେଟ୍ର ପ୍ରିପାରେସନ ହେଉଛି, ଆମର ପହର ଦିନ ହେଉଛି ଭୋଜି ରିସେପ୍ସନ, ଆଉ ଇଏ କହୁଛି ଚିକେନ୍ ଖାଇବ ପହର ଦିନ, ଦବେଇକି ଚିକେନ୍ ଖାଇବ, ଚିକେନ୍ ଉଡ଼ିବ ଉଡ଼ିବ ଆକାଶରେ, ଚିକେନ୍ ଚିକେନ୍ ଆକାଶରେ ଉଡ଼ିବ, ତାର ପର ବାହାରିବ ସେ ଉଡ଼ିବ ଆକାଶରେ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା ୟାଠୁ ନା, ଆଜି ବ୍ଲଗ୍ କ'ଣ, ଏଇଟା କାଲିଠୁ ହିଁ ଚାଲିଛି, ଏ କାଲି କାଲିଠୁ ଏ ବ୍ଲଗ୍ ଚାଲିଛି, ଆଉ କିଛି ହେଇପାରୁନି ବୋଲି ମୁଁ ଆଉ କିଛି କରୁନି, ଘରେ ମୋ ମଉସା କହିଛନ୍ତି ତ, ଆମେ ଫ୍ୟାନ୍ ଲଗେଇ ବସିଛୁ ଏ ଖରାରେ, ଆମକୁ ଟିକେ ତ୍ରାହି ମିଳୁଛି, ସଜାସଜି ହେଇଗଲେ ଆଉ କ'ଣ ଅଛି, କାଲି ତ ବନ୍ଧା ହେଉଥିଲା ଆଉ କ'ଣ, ବ୍ଲଗ୍ ଆଉ ୟା ଗୋଡ଼ରୁ ଛାଡ଼ିନି ଏପର୍ଯ୍ୟନ୍ତ ଅଳତା। ଏଇ ଦେଖ କିଏ ଆସିଲେ ଘରକୁ, ଶୀତଲ ଦିଦି, ସିଏ ଗୋଟେ ଲୋକ ପଳେଇଥିଲା ରାତିରେ, ସେମିତି ଆସୁନି ତୋର, ଏ କାହିଁ ଯାଇଥିଲୁ କହିବୁ ହେଲା ପରେ, କାଲି ଯା ଗଲା ଆଜି ଆଇଲା, ଆଉ ଏଇ ଟୋକା ତ ସେଠି ଇଏ ହେଉଛି ଆଉ, କ'ଣ ତା ନା ଫଲ୍ଟୁ, ଏ ନା ଖଣ୍ଡେ ଖଣ୍ଡେ ଦେଉଛନ୍ତି, ଏବେ କ'ଣ ହବ, ଏବେ କ'ଣ ହବ, ସେଠି ବନ୍ଦାବନ୍ଦି ହବ, ବନ୍ଦାବନ୍ଦି ହବ କାଲି ଭଳିଆ, ପୁଣି ବନ୍ଦାବନ୍ଦି ଯାଇକି ସୁଟିଂ ହବ, ମୁଁ ଏକୁ ଦେଇଦେବି, ଇଏ ଯାଇକି ସୁଟ୍ କରିବ, ୟୋ ୟୋ ହନି ସିଂହ, ହନି ସିଂହକୁ ଚିହ୍ନିଛୁ ଟି, ତୁ ଚିହ୍ନିନୁ ହନି ସିଂହକୁ, ତୁ ଇଏ ଇଏ ଚିହ୍ନିଥିବ ସେ ହବା। ସାନ ଆମେ ଆଣିଥିଲେ ମୁଁ ଏଇ କଟକରୁ, ଗୁଜୁରାଣ କରିବି ହେଲା।
ହାତ ଦେଲେ ବାଜ ଟୋକାଟା ରହ ଖୋଲି ଦିଏ କଥା ଯିଏ ଏତେ ଲୋକ ସବୁ ସୋ ଗାଇଜ୍, ଏଇଟା ଥିଲା ଗୋଟେ ମିନି ବ୍ଲଗ୍, ଛୋଟ ବ୍ଲଗ୍ଟେ ହେଇଥିବ, ଆଶା କରୁଛି ଭଲ ଲାଗିଥିବ। ଏଇଟା ଆକ୍ଚୁଆଲି ବ୍ଲଗ୍ ତ କହିହେବନି, ଏଇଟା ସବୁ ଛୋଟ ଛୋଟ କ୍ଲିପ୍ ଇକଠା କରିକି 2-3 ଘଣ୍ଟାର ମିଶାଇକି ଛାଡ଼ି ଦେଇଛି। ଆଉ କାଲି ହେଉଛି ଭୋଜି, ତ ଭୋଜି ଖାଇବା, ଆଉ କେମିତି କ'ଣ ହେଉଛି ରିସେପ୍ସନ୍ରେ ଦେଖିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର୍ କରିଦେବେ ଭିଡ଼ିଓକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।